ବାଲିଚନ୍ଦ୍ରପୁର ଆସିଛି, ମହିପୁର ଗ୍ରାମ, ଯାଜପୁର ଡିଷ୍ଟ୍ରିକ୍ଟ। ବାଲିଚନ୍ଦ୍ରପୁରରୁ ଆସିଛନ୍ତି ହଉ ଝିଅ, ଏ ଚାହିଁ ନା କ'ଣ? ସୁଇଟ୍ ସାମଲ। ସୁଇଟି ସାମଲ, ଏ ସୁଇଟି, ହ୍ୟାଲୋ ମା, କେଉଁ ସୁଇଟ? ରସଗୋଲା ସୁଇଟି, ଗୋଲାପଜାମୁ ସୁଇଟି, ନା ଏଇ ଯେଉଁ କ'ଣ କି ଡେରି ମିଲ୍କ ସୁଇଟି, କେଉଁ ସୁଇଟି ଲୋ ମା? ଆଜିକାଲି ଯୁଗରେ ଟିକେ ଠାକୁର ଠାକୁରାଣୀଙ୍କ ନାଁ ଦେଲେ ଶେଷ ବେଳକୁ ତାରି ନାଁ ଡାକିଲେ ତାଙ୍କ କାନରେ ବାଜିବ। କ'ଣ ଭାଗବତ ପଢୁଛନ୍ତି ଆପଣ ମାନେ? ହଉ ଛାଡ଼ନ୍ତୁ, ଯାହା ଦେଇଛନ୍ତି ଦେଇଛନ୍ତି, ଆମେ କାହିଁକି ଏତେ ମୁଣ୍ଡ ବିନ୍ଧା କରିବା ନା କ'ଣ କହୁଛନ୍ତି? ଆଉ ତୋ ନାଁ ସୁଇଟି ଭଲ ହେଇଛି, ଯା ହେଲେ ସୁଇଟି ଟିକେ ହେଇଛି ବି ଝିଅ। ଆଚ୍ଛା ହଉ ଝିଅ, କ'ଣ ଅନୁଭୂତି ଅଛି କହିଲି? ମୋର ଅନୁଭୂତି ଗୋଟେ ବଡ଼ ଅନୁଭୂତି, ମୁଁ ଟେନ୍ଥ ଏକ୍ଜାମ୍ ଦେବାକୁ ଯାଉଥିଲି, ମାନେ ମୋର ଏକ୍ଜାମ୍ ଦେବାକୁ ଯାଉଥିଲି, ମାନେ ଏବେ କ'ଣ ପଢା ହେଉଛି କି? ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ ହେଇଛି, ଟେନ୍ଥ ଏକ୍ଜାମ୍ ଦେବା ସମୟରେ। ଆରେ ହେ, ୟାର ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍, ମୁଁ ଭାବୁଛି ସପ୍ତମ ଅଷ୍ଟମ ପଢୁଥିବ ଦେଖିଲା। ଆରେ ୟା ସତରେ ସୁଇଟି ଆଉ, ଆଉ ପାଠ ପଢାରେ କେମିତି? ପାଠ ପଢା ଭଲ ହୁଏ? ବହୁତ ଭଲ ହେଉଛି ଆଜ୍ଞା, ପାଠ ପଢା ବି ସୁଇଟି ଆଜ୍ଞା। ଆଉ ମୋର ଗୋଟେ ଭଲ ଅନୁଭୂତି, ମୋ ଦେହ ବହୁତ ଖରାପ ଥିଲା ସେଦିନ ରାତିରେ, ମୋ ତା ପରଦିନ ମୋର ଏକ୍ଜାମ୍ ଥିଲା, ତ ମମି କହିଲେ ଆଉ ତୁ ଏକ୍ଜାମ୍ କେମିତି ଦେବୁ, ତୋ ଦେହ ତ ବହୁତ ଖରାପ ଅଛି, ତୁ କେମିତି ଏକ୍ଜାମ୍ ଆଉ ଦେଇପାରିବୁ? ମୁଁ କହିଲି ନା ମମି, ମୁଁ ତ ସବୁ କାଳିଆଙ୍କ ଉପରେ ଛାଡ଼ିଦେଇଛି, ମୁଁ ଏକ୍ଜାମ୍ ଦେବି, ଯାହା ବି ହେଲେ ଦେବି। ରାତିରେ ଶୋଇଥିଲି ଦିନେ, ଏମିତି ସ୍ୱପ୍ନ ଆସିଲା, ମମି ଉଠେଇଲା ଭଳିଆ ଲାଗିଲା, ଆଉ ଉଠୁନୁ ତୁ ଏକ୍ଜାମ୍ ଦେବୁ, ଯା ଉଠୁ, ଯା ଗାଧେଇ ପାଧେଇ ପଢ଼, ଆଉ ଟିକେ ପ୍ରାକ୍ଟିସ୍ କର, ଯା ଲେଖିବୁ, ତୁ କିଛି ଟେନସନ୍ ନେଇନା, ମୁଁ ଅଛି ତୋ ପାଖରେ। ମମି ଦେଖିଲା ଠାରୁ ଶୋଇଛନ୍ତି, ମମି ଶୋଇଛନ୍ତି, ମୁଁ ଦେଖିଲା ବେଳକୁ ମୁଁ କହିଲି କିଏ ଆଉ ମୋତେ ଏମିତି କହିଲା? ସେତେବେଳେ ଜାଣିଲି ଯେ ମୋ ଠାକୁର ହିଁ ମୋ ସାଥିରେ ଅଛନ୍ତି, ସବୁବେଳେ ମୋ ଠାକୁରଙ୍କ ସହିତ ହିଁ ମୁଁ ଧରିକି ଅଛି। ଆଉ ଏତିକି କହିବି, ଆଉ କିଛି ବି ନାଇଁ, ଆଉ କିଛି ନ କହିଲେ କ'ଣ? ଯାହା ତ କହିଲଣି ବହୁତ କଥା, ଠାକୁରଙ୍କୁ ଡାକିକି ଏକ୍ଜାମ୍ ଭଲ ହେଲା ଆଜ୍ଞା, ଏକ୍ଜାମ୍ ବି ଭଲ ହେଲା, ଫାର୍ଷ୍ଟ କ୍ଲାସ୍ ମାର୍କ ବି ରହିଲା, ଫାର୍ଷ୍ଟ ଡିଭିଜନ୍ ବି ରହିଲା, ସେଇ ଦିନଠୁ ମୁଁ ଠାକୁରଙ୍କୁ ବହୁତ ଭରସା କରେ। ମୋ ଠାକୁର ବି ମୋ ଦୁଃଖ ଶୁଣିଛନ୍ତି, ସେତିକି ମୋ ମନର କଥା ମୁଁ ଏତିକି କହିଲି, ଠାକୁର ମୋ ଦୁଃଖ ଶୁଣିଛନ୍ତି, ମୋତେ ବହୁତ ଖୁସି ଲାଗିଲା ସେଇଦିନ, ଠାକୁର ବି ମୋତେ ସ୍ୱପ୍ନ ବି ଦେଖାଇଛନ୍ତି, ମୁଁ ସେଇଟା ହିଁ ମୋତେ ବହୁତ ଖୁସି ଲାଗିଲା। ନାଇଁ ସାର୍ଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ସାର୍ ବାଛିକି ଦେଇଛନ୍ତି ନାଁଟି, ମୁଁ କ'ଣ ଏପର୍ଯ୍ୟନ୍ତ ଭାବୁଥିଲି ସୁଇଟି ଗୋଟେ ଇଂରାଜୀ ନାଁ ଦେଇଦେଲେ, କିନ୍ତୁ ସାର୍ ମାନିବାକୁ ପଡ଼ିବ, ସେ ଏମିତି ନାଁଟିଏ ଦେଲେ କହିଲେ ତୋର ସୁଇଟି ଥାଉ ଯେଉଁ ସାର୍ ଦେଇଛନ୍ତି, ସେ ସାର୍ଙ୍କୁ ମଧ୍ୟ ଜୟ ଜଗନ୍ନାଥ ନାହିଁ କି? ଆଚ୍ଛା ଜୟ ଜଗନ୍ନାଥ ଟିଭି ଦେଖ ଆଜ୍ଞା ସାର୍, ସବୁବେଳେ ମୁଁ ଦେଖେ, ଖାଇଲା ସମୟରେ ଦେଖେ, ସ୍କୁଲ ଯେତେବେଳେ ଯାଉଥିବି, ସ୍କୁଲରେ ବି ଆମ ଟିଭି ଲାଗିଥିବ, ସାର୍ମାନେ ଦେଖନ୍ତି, ମୁଁ କହିଲି ସାର୍ ଆପଣ ବି ଦେଖୁଛନ୍ତି, ମାନେ ଆମେ ବି ଦେଖିବୁ, ଛିଡ଼ା ହେଇକି ସାର୍ଙ୍କ କତିରେ ବି ଆମେ ଦେଖୁଥିବୁ, ସାର୍ ପାଟି କରିବେ, ଯା ମୁଁ କହିଲି ସାର୍ ଆମେ ବି ଟିକେ ଦେଖିବୁ, ଆପଣ ବି ଯେହେତୁ ଦେଖୁଛନ୍ତି ଆମେ ବି ଟିକେ ଦେଖିବୁ, ସେମିତି ସାର୍ ପାଟି କରନ୍ତି, ଘରେ ବି ଆସିଲେ ଦେଖେ, ଟିଉସନ୍ ଯାଏ, ଟିଉସନ୍ରୁ ଆସିଲେ ବି ଦେଖେ, ଏତିକି। ଆଉ କ'ଣ ପାଇଁ ଇଚ୍ଛା କ'ଣ ଅଛି ଆଗକୁ? ଅଛି ନର୍ସିଂ କରିବାରେ, କ'ଣ ହେଉଛି ଦେଖିବା, ମୋ ଭଉଣୀ ଯିଏ ନର୍ସିଂ କରିଛନ୍ତି, ସେ ସମ୍ ହସ୍ପିଟାଲ ଏବେ ଅଛନ୍ତି, ମୋର ବି ସେଇ ନର୍ସିଂ କରିବାର ଇଚ୍ଛା ଅଛି, ଠାକୁରଙ୍କ ଦୟା, ଠାକୁରଙ୍କ ଉପରେ ଛାଡ଼ିଦେଇଛି, ଠାକୁର ଯାହା କରିବେ। ଆଉ ନର୍ସିଂ କରିବାର ଇଚ୍ଛା ଅଛି, ମହାପ୍ରଭୁ ପୁରା କରନ୍ତୁ, ତମେ ତ ଭଲ ପାଠ ପଢୁଛ, ପ୍ଲସ୍ ଟୁ ବି ଭଲ ପଢ଼, ଆରେ ବେଳ ପଡ଼ିବ ତମେ ଗଭର୍ଣ୍ଣମେଣ୍ଟ ଯଦି ମିଳିଗଲା ସିଟ୍, ତମେ ଡକ୍ଟରେଟ୍ କରିବ, ନର୍ସିଂ କ'ଣ କରିବ? ନର୍ସିଂ କର, ଏ ଇଚ୍ଛା ଅଛି ଭଲ ସେବା କରିବା, ଆଉ ନର୍ସ ସେବା ଡକ୍ଟରଙ୍କ ଅପେକ୍ଷା ସିଷ୍ଟର ମାନଙ୍କର ସେବା ଅଧିକା, ନର୍ସ ମାନଙ୍କର ସେବା ଅଧିକା, ତମେ ସେବାରେ ମନ ଦେବାକୁ ନିଜକୁ କରିଛ, ମନ ଅଛି ବହୁତ ଭଲ, ତେବେ ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।